କାହାର ଜବାବ ଦାମ କରିବେ ମୁଁ ଆଡଭୋକେଟ୍ ପ୍ରଦୀପ ଦାସ ଜନଶକ୍ତି ପାର୍ଟି ରାଜ୍ୟ ସଭାପତି ଆଜ୍ଞା କ'ଣ କହିବେ ବର୍ତ୍ତମାନ ପାଇଁ ଇନ୍ଦୁପୁର ଏବଂ ଯେଉଁ ଯାଜପୁର ରହିଛି ବର୍ଡ଼ର ଯେଉଁଟା ଆମର କେନ୍ଦ୍ରାପଡ଼ା ଯାଜପୁର ବର୍ଡ଼ରରେ ଗୋଟେ ଦଳିତ ସାହି ଅଛି ବିରୁବା ନଈ କରରେ ସେଠି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ ନାହିଁ ସେ ବିଷୟରେ କ'ଣ କହିବେ ଦେଖନ୍ତୁ ଏହା ଗୋଟେ ଦୁଃଖ ଆଉ ପରିତାପର କଥା କାରଣ ତ ସରକାର ଗୋଟେ ବାହାଦୁରୀ ନେବା ପାଇଁ ମା ପେଟରୁ ଛୁଆଙ୍କ ଠାରୁ ଯୋଜନା ସବୁ ଆରମ୍ଭ କରି ମୃତ୍ୟୁ ଯାଏ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନା କରିଛି ଏବଂ ସବୁଆଡ଼େ କହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀର ହେଉ କି ମୁଖ୍ୟମନ୍ତ୍ରୀର ମାଗଣା ବିଜୁଳି ଲାଇଟ୍ ଯୋଗାଇ ଦେଉଛୁ କେନ୍ଦ୍ରାପଡ଼ା ଭଳିଆ ଜାଗା ଯେଉଁଟାକି ହୁକିଟୋଲା ଦେଇ ଇଂରେଜମାନେ ପ୍ରଥମ ଆସିଥିଲେ ଏବଂ କେନ୍ଦ୍ରାପଡ଼ାର ପ୍ରଥମ ମେଡ଼ିକାଲ ପ୍ରଥମ ମ୍ୟୁନିସିପାଲିଟି ଡାଇମଣ୍ଡ ଜୁବଲି ଲାଇବ୍ରେରୀ ଏଠି ସେ କରିଥିଲେ ଏଥିପାଇଁ ଯେ କେନ୍ଦ୍ରାପଡ଼ାରେ ଶାସନ ପ୍ରଣାଳୀ ଶିଖାଇଥିଲେ ମ୍ୟୁନିସିପାଲିଟି କରି ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ମେଡ଼ିକାଲ ମଧ୍ୟ କରିଥିଲେ ଯେଉଁଟାକି ଆଜି ମେଡ଼ିକାଲ ଉଠିଯିବାକୁ ମଧ୍ୟ ବସିଛି ଆଜି ଦେଖାଯାଉଛି ଯାଜପୁର ଆଉ କେନ୍ଦ୍ରାପଡ଼ାର ଯେଉଁ ବର୍ଡ଼ର ଲାଇନ୍ ଅଛି ମହାକାଳପଡ଼ା ଗାଁ ସେ ଗାଁରେ ଯେଉଁ ଦଳିତ ସାହିର ଲୋକମାନେ ରହୁଛନ୍ତି ସେଠି ଟିକେ ବିଜୁଳିର ବ୍ୟବସ୍ଥା କରାଯାଇନାହିଁ ଏହା ବହୁତ ଦୁଃଖ ପରିତାପର କଥା ବିଜୁଳି ଆଲୋକ ଟିକେ ନହେଲେ ସେ ପିଲାମାନେ ପାଠ ପଢ଼ିବା ବଡ଼ କଷ୍ଟ ଖରାଦିନେ ମଧ୍ୟ ସନ୍ଷ୍ଟ୍ରୋକ୍ରେ ମରିଯିବାର ସମ୍ଭାବନା ଏବଂ ରାତିରେ ସର୍ପ ଭୟ ଚୌର୍ଯ୍ୟ ଭୟ ମଧ୍ୟ ଦେଖାଦେଇଛି ତ ବିଶେଷ କରି ଆମେ ଗୋଟେ ବିକଶିତ ରାଜ୍ୟର ଯେଉଁ ସ୍ୱପ୍ନ ଦେଖିଛେ ଦୀର୍ଘ 25 ଧରି ସରକାରରେ ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ ମୁଁ କରୁଛି ଯେ ବିଦ୍ୟୁତ ତ ଆମର ବଳକା ହେଉଛି ଓଡ଼ିଶାରେ ପାଣି ହେଉ କୋଇଲା ହେଉ ସବୁଥିରୁ ଆମର ବିଦ୍ୟୁତ ବଳକା ହେଉଛି ଅଥଚ ଗୋଟେ ମଧ୍ୟସ୍ଥି ଟାଟା କମ୍ପାନୀକୁ ପୁରେଇ ଆମକୁ ଲୁଟିବାକୁ ବସିଛନ୍ତି ଏ ସରକାର କାରଣ ମଧ୍ୟସ୍ଥିତିର ଆବଶ୍ୟକ ନାହିଁ ତା ସତ୍ତ୍ୱେ ମଧ୍ୟ ସେ ଦଳିତ ମାନଙ୍କର ଯିଏ କହୁଛନ୍ତି ଆମେ ନେତା ଖାଲି ବାହାଦୁରୀ ମାରୁଛନ୍ତି କିନ୍ତୁ ଦଳିତଙ୍କ ପାଇଁ କାନ୍ଦୁଛନ୍ତି ଆଖିରେ ତାଙ୍କର ଲୁହ ନାହିଁ ମୁଁ ନିବେଦନ କରୁଛି ଆପଣଙ୍କ ମିଡ଼ିଆକୁ ଧନ୍ୟବାଦ ଦେଉଛି ଆଜି ସେଇ ଦଳିତ ସାହିର ଲୋକମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ହେଲେ ତାହେଲେ ତାଙ୍କର ଆଉ ଏଇ ଯେଉଁ ସର୍ପ ଭୟ ଚୌର୍ଯ୍ୟ ଭୟ ପିଲାଙ୍କ ପାଠପଢ଼ା ସନ୍ଷ୍ଟ୍ରୋକ୍ ଏସବୁ ଆଉ ହୁଅନ୍ତା ନାହିଁ ତେଣୁ ନିବେଦନ କରୁଛୁ ସେ ଦଳିତ ସାହିକୁ ଅବିଳମ୍ବେ ବିଦ୍ୟୁତ ସଂଯୋଗ କରାଯାଉ ଧନ୍ୟବାଦ ନମସ୍କାର ମୋ ସାଙ୍ଗରେ ସିନିୟର ଓକିଲ ମଧ୍ୟ ଭଞ୍ଜ ଭାଇ ଅଛନ୍ତି ଭଞ୍ଜ କିଶୋର ନାୟକ ତୁଳସୀ ମ୍ୟାଡ଼ାମ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ବନ୍ଧୁ ବସନ୍ତ ବାବୁ ଏବଂ ଆମର ଇଏ ଚାଚା ବହୁତ ପିଲାମାନେ ମଧ୍ୟ ଅଛନ୍ତି ଆମେ ସମସ୍ତେ ସରକାରଙ୍କ ପାଖରେ ନିବେଦନ କରୁଛୁ ତାଙ୍କ ସାହିକି ଅବିଳମ୍ବେ ବିଦ୍ୟୁତ ସଂଯୋଗ କରାଯାଉ ଏବଂ ସ୍ଥାନୀୟ ପ୍ରଶାସନ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଖାଲି ବାହାଦୁର ଦେଖେଇ ଜିଲ୍ଲାପାଳ ହେଇଗଲେ ହେବନି ଜିଲ୍ଲାବାସୀଙ୍କର ଦୁଃଖ ବୁଝିବା ଦରକାର ଆମର ତ ସାର କରେଣ୍ଟ ଫରେଣ୍ଟ କିଛି ନାହିଁ ଇଏ ତ ଦେଖୁଛନ୍ତି ବିଲ ବାଡ଼ି ଜାଗା ତାହେଲେ ଆମେ ରହିଲୁଣୁ ରହିବା ଭିତରେ ଆମକୁ କେହି ଆମ କଥା ଶୁଣୁନାହାନ୍ତି 12 ଯାଉ 100 ଆମେ ଗଲୁଣୁ କୋଉଠି ଇଲେକ୍ଟ୍ରିକ ଅଫିସ କି କେହି ଆମ କଥା ଶୁଣୁନାହାନ୍ତି ଆଉ ସାପ ବେଙ୍ଗ ବି ଆମ ଘରେ ପଶି ଯାଉଛନ୍ତି ଛୁଆ ବି ପାଠ ପଢି ପାରୁନାହାନ୍ତି ଏ ଲଣ୍ଠନ ଆଲୁଅରେ ଡିବି ଆଲୁଅରେ ଜଳୁଛି କିରୋସିନ ତ ସପ୍ତମ ଶ୍ରେଣୀରେ ପଢୁ ଡିବୁ ଆଲୁଅରେ ପାଠ ପଢି ପାରୁନି କଣ୍ଟ୍ରୋଲରେ କଣ୍ଟ୍ରୋଲରେ ତେଲ ମିଳୁନି 200 ଲେଖା ତେଲ ପଢାପଢିରେ ଭାରି ଅସୁବିଧା ହଉଛି ଆମେ ବହୁତ ଅସୁବିଧାରେ ଅଛୁ ଆମକୁ କରେଣ୍ଟ ମିଳୁନି ସାପ ବେଙ୍ଗ ଘରେ ପଶି ଯାଉଛନ୍ତି ଆମର ଛୋଟ